ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ବିରୋଧନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଇ ଥୁନି ରୁଲାର ଫଟିଂ ନ୍ୟୁଜ୍ ପାଇବି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଠାନେ ହ୍ୟୁମେନ୍ ରାଇଟ୍ ପ୍ରୋଟେକ୍ସନ୍ କାଉନ୍ସିଲ୍ ଭୁବନେଶ୍ୱର ତରଫୁ ବିଶ୍ୱ ହୃଦୟ ଦିବସ ମହାସମାରୋହରେ ପାଳନ କରାଯାଇଛି। କାଉନ୍ସିଲର୍ ପ୍ରେସିଡେଣ୍ଟ ତରୁଣୀ ସେନ ସାହୁ ସଭାର ମଙ୍ଗ ଧରିଥିବାର ବେଲ୍କେ ମୁଖିଆ କୁନୁଆ ଭାବେ ଆରତୀ ମହଲା କାଉନ୍ସିଲର୍ ଚେୟାରମ୍ୟାନ୍ ଆରୁ ସମ୍ମାନିତ କୁନୁଆ ଭାବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସାହୁ ଯୋଗ ଦେଇକରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଫି ଦିନେ ବ୍ୟାୟାମ କର, ଫାଷ୍ଟଫୁଡ଼ ଆର୍ ଆଲକୋହଲ ଜନିତ ଖାଦ୍ୟ ନାଇଁ ଖ, ବ୍ଲଡ଼ ପ୍ରେସର ସବୁବେଳେ ଚେକ୍ କର, ସ୍ୱାସ୍ଥ୍ୟ ଜନିତ ଖାଦ୍ୟ ଖ ଆଦି ବାବଦେ ବୁଝେଇଛନ୍। ଭୁବନେଶ୍ୱରରେ ରହୁଥିବା 206 ବସ୍ତିର ଲୋକଙ୍କୁ ସେମାନେ ଯାଇକରି ସଚେତନ ବିଲ୍ କରଉଛନ୍, ସମକିରର ଦିହେଁ ମୁନୁଷପନିଆର ଭାବ ଫୁଟାବାର୍ ଲାଗି ଚେତଉଛନ୍। ମୁନୁଷକେ ଯଦି ମୁନୁଷ ବାଗିର ମାନମା ବୋଇଲେ ମହାପୁରୁ ଭିଲ୍ ଖୁସି ହେବା ବୋଲି ସେମାନେ କହିଛନ୍। ଗରିବମାନଙ୍କୁ ମାହାଲିଆ ଉଷକଷା ଦିଆଯାଉଛି ବୋଲି ଡିଙ୍ଗରା ଦେଇଛନ୍। ଆପଣମାନେ ଜାଣି ଖୁସି ହେବେ, ବରଗଡ଼ ଜିଲ୍ଲା କୁଣ୍ଡଲି ଗାଁର ବରପୁତ୍ର ଗଉଁଲିନୁ ଦିଲ୍ଲୀ ତକ୍ ବାଗିର ରାଜଧାନୀ ଭୁବନେଶ୍ୱରର ହ୍ୟୁମେନ୍ ରାଇଟ୍ ପ୍ରୋଟେକ୍ସନ୍ କାଉନ୍ସିଲର ମୂର୍ଦ୍ଧନି ହେଇପାରିଛନ୍। ଇଟା ଗାଁ ମାର ଲୋକର ଆଶୀର୍ବାଦ ସାଙ୍ଗେ ଆଚରଣ ଆର୍ ଉଚ୍ଚାରଣରେ ଜୁଝି ହେଇଥିବାର ଫଲ ହେ ବୋଲି ସେମାନେ କହିଛନ୍। ଉଷଦ ଆନନ୍ଦ ହେଇକରି ସେମାନେ କହୁଛନ୍। ଶେଷେ ଶ୍ରୀକାନ୍ତ ରାଉତ ସମକୁ ଧନ୍ ଧନ୍ ଜଣାଉଛନ୍। ଆଜି ୱାର୍ଲଡ ହାର୍ଟ ଡେ ଦିନରେ ଆପଣମାନେ ଯେତିକି ରୁଣ୍ଡ ହୋଇଛନ୍ତି ଆପଣ ଯାଇକରି ଡାଇବେଟିସ୍ ଫ୍ରିରେ ଚେକଅପ୍ କରିପାରିବେ, ବିପି ମଧ୍ୟ ଫ୍ରିରେ ଚେକଅପ୍ କରିପାରିବେ। ସେଠି ଆମର ସାର୍ମାନେ ଅଛନ୍ତି, ସେଠିକି ଯାଇକରି ଆପଣମାନେ ଚେକଅପ୍ କରିବେ। ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ଏଇ ମାସରେ ଚାଲୁଛି, ତେଣୁ ବିଶ୍ୱ ହୃଦୟ ଦିବସ। ଏହି ବିଶ୍ୱ ହୃଦୟ ଦିବସରେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ କାଉନ୍ସିଲ୍ ତରଫରୁ ଏକ ଜନ ଜାଗରଣ ସୃଷ୍ଟି କରାଯାଉଛି, ସଚେତନା କାର୍ଯ୍ୟକ୍ରମ କରାଯାଉଛି। ଅର୍ଥାତ୍ ଆମେ ଆମର ସ୍ୱାସ୍ଥ୍ୟକୁ କେମିତି ସୁରକ୍ଷିତ ରଖିବା, ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯେତେବେଳେ ଜନ୍ମ ହେଉଛେ ଭଗବାନଙ୍କୁ ସୁନ୍ଦର ହାର୍ଟଟି ଦେଇଛି, ସେ ସୁନ୍ଦର ହାର୍ଟର ଯତ୍ନ ଆମେ କେମିତି ଠିକ୍ ନେଇପାରିବା ସେ ବିଷୟ ପ୍ରତି ଆମେ ବହୁତ ଜିନିଷ ପ୍ରତି ସେ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ମୁଖ୍ୟତଃ ଆମ ହାର୍ଟ କାହିଁକି ଖରାପ ହୁଏ, ହାର୍ଟ ଖରାପ ହେଲେ କ'ଣ ହେବ, ହାର୍ଟ ଯଦି ଖରାପ ହେଲା ତାହେଲେ ଆମେ ମରିଯିବା। ତେବେ ବି ହାର୍ଟର ଯତ୍ନଟା ଆମେ ନେବା, ହାର୍ଟର ଯତ୍ନ ବିଭିନ୍ନ ଆମେ ଇଏ କ'ଣ ହେଉଛି, ଆମେ ନିୟମିତ ବ୍ୟାୟାମ କରିବା, ଔଷଧ ଠିକ୍ ଭାବରେ ଖାଇବା, ଆଲକୋହଲ ନେବାନି, ବିପି ପ୍ରତିଦିନ ବିପି ପ୍ରତି ମାସରେ ଆମେ ଚେକଅପ୍ କରିବା, ଏବଂ ପୁଷ୍ଟିକର ଖାଦ୍ୟ ଖାଇବା, ଏବଂ ଆମର ଶାଗ ତାପରେ ସାଲାଡ଼ ଜାତୀୟ ଖାଦ୍ୟ ଏସବୁ ଗ୍ରହଣ କରିବା, ଏବଂ ବ୍ୟାୟାମ ମଧ୍ୟ କରିବା। କିନ୍ତୁ ଏସବୁ ଜିନିଷ ଆମେ ନ କରିକିରି କ'ଣ କରୁଛେ, ଚର୍ବି ଜାତୀୟ ଖାଦ୍ୟ ଖାଉଛି, ଆଲକୋହଲ ନେଉଛି, ବିଡ଼ି ସିଗରେଟ୍ ଏସବୁ ଟାଣୁଛି, ଏବଂ ପିଜ୍ଜା ଏବେ ଫାଷ୍ଟଫୁଡ଼ ଗୁଡ଼ାକ ଖାଉଛି, ପିଜ୍ଜା ଖାଉଛି, ଜଙ୍କ୍ ଫୁଡ଼୍ ଖାଉଛି, ଏସବୁ ଗୁଡ଼ାକ ଆମେ ଆଭଏଡ଼୍ କରିବା। ତେଣୁକରି ଯଦି ଆପଣଙ୍କ ପାଖରେ ବିପି ହେଲା କିଛି ହେଲା, ନିୟମିତ ଭାବରେ ତାକୁ ଚେକ୍ କରନ୍ତୁ, ଠିକ୍ ଭାବରେ ଚେକ୍ କରନ୍ତୁ। ଏବଂ ଏଇ ଯେଉଁ ଜିନିଷ ଯାହା ଆପଣ ପାଇବେ, ଯାହା ଆମଠୁ ଶୁଣିଲେ, ଏଇଟା ଆମର ଫ୍ରେଣ୍ଡ ସାର୍ଭିମାନଙ୍କୁ କହିବେ, ଅଗ୍ରାମକୁ କହିବେ, ସୋ ଦେଟ୍ ଆମେ ଗୋଟେ ଜାଗରଣ ଏହା ଭିତରେ ଗୋଟେ ସଚେତନା ସୃଷ୍ଟି ହେଲା। ଥ୍ୟାଙ୍କ ୟୁ। ଆଜି ୱାର୍ଲଡ ହାର୍ଟ ଡେ ଦିନରେ
ଆପଣ ମାନେ ଯେତିକି ରୁଣ୍ଡ ହୋଇଛନ୍ତି ଆପଣ ଯାଇକରି ଡାଇବେଟିସ୍ ଫ୍ରିରେ ଚେକଅପ୍ କରିପାରିବେ, ବିପି ମଧ୍ୟ ଫ୍ରିରେ ଚେକଅପ୍ କରିପାରିବେ। ସେଠି ଆମର ସାର୍ମାନେ ଅଛନ୍ତି, ସେଠିକି ଯାଇକରି ଆପଣମାନେ ଚେକଅପ୍ କରିବେ।